ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ତ ଭିଡ଼ିଓ ଦେଇ ହେଉନି, ବହୁତ ମାନେ ପ୍ରୋବ୍ଲେମ୍ ରହୁଛି, ବହୁତ କାମ, ଏତେ ଭିତରେ ବାହାରିକି ଭିଡ଼ିଓ ଗୋଟେ ଗୋଟେ ସୁଟିଂ କରିବାକୁ ବହୁତ କଷ୍ଟ। ତେଣୁ ଆଜି ତ ସବୁ ପଳେଇଛନ୍ତି, ଆଜି ବି ଝିଅ ନାହିଁ, ହଜବ୍ୟାଣ୍ଡ ବି ବାହାରକୁ ଯାଇଛନ୍ତି। ମୁଁ ନିଜେ ନିଜେ ଦେଖିପାରିବି, ସୁଟିଂ କରିବି। ଭାଗବତ ଜନ୍ମରେ ଘରେ ଭାଗବତ ବହି ରଖିଛି, ତା'ର ଟିକେ ଛୋଟିଆ ପୂଜା କରିବି, ଯେତିକି ସମ୍ଭବ ନିଜେ ନିଜେ ସୁଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି ଭିଡ଼ିଓ ହେଇଛି, ଭଲ ଲାଗିଲେ ଲାଇକ୍ କମେଣ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୁଁ ଆଗରୁ ତ ଠାକୁର ଘର ଦେଖାଇଥିଲି, ଟିକେ ଏମିତି ସଜେଇ ଦେଇଛି, ବେଶୀ କିଛି ସଜେଇ ହେଇନି। ଏବେ ପୂଜା କରିବି, ପୂଜା କେମିତି କରୁଛି ଦେଖେଇବି, ଭାଗବତ ବହି ଆଣିକି ପୂଜା କରିବି। ଠାକୁରଙ୍କୁ ଏବେ ଗଧେଇକି ସବୁ ଫୁଲ ଦେଉଛି, ୟାପରେ ଭାଗବତ ବହି ପୂଜା ହେବ। ଆଗେ ଠାକୁରଙ୍କୁ ଘର ଠାକୁର ସବୁ ରେଡ଼ି କରି ସାରିବି, ଠାକୁରଙ୍କୁ ସବୁ ସଜେଇ ସାରିବି, ତା'ପରେ ଭାଗବତ ବହିକି ପୂଜା କରିବି। ଏ ଭାଗବତ ବହିର ଆସ୍ଥାନ, ୟାକୁ ବି ଆଶାସନ କୁହାଯାଏ। ୟାପରେ ଭାଗବତ ବହି ରଖନ୍ତି, ମୁଁ ବି ଏଇଟା ମୋ ମାଆ ଦେଇଥିଲେ, ସେଥିରେ ଭାଗବତ ବହି ରଖିଛି। ଭାଗବତ ବହି ଆଉ ବ୍ୟାସସ୍ନାନ ମାଆ ଦେଇଥିଲେ, ସେଦିନ ମୁଁ ପୂଜା କରି ଆସେ ଭାଗବତ ବହି ଆଉ ଭାଗବତ ଜନ୍ମଦିନ। ଏଠି ଭାଗବତ ରଖିକି ତାକୁ ପୂଜା କରିବି। ଭାଗବତ ବହି ତ ଏମିତି ରଖାଯାଏନି, ଏ ଭାଗବତ ବହିର ମାନେ ବସ୍ତ୍ର, ତାକୁ ମୁଁ ଗୁଡ଼େଇକି ଭାଗବତ ବହି ରଖେ। ଏବେ ଭାଗବତ ବହିକି ରଖିକି ତାକୁ ସବୁ ପୂଜାପାଠ କରିବି। ତା'ପରେ ଏବେ ଫୁଲ ସିନ୍ଦୁର ସବୁ ବରକୋଳି ପତ୍ର, ଦୁବ ବରକୋଳି ପତ୍ର ସବୁ ରଖିବି, ଭୋଗ ଲଗାଇବି। ଏମିତି ଭୋଗ କଳସ ଦେଇକି ସବୁ ଠାକୁରକୁ ଏମିତି ଭାଗବତ ବହିକି ସଜାଡ଼ିଛି, ଏବେ ଭୋଗ ଲଗାଇବି। ଏବେ ତ ପୂଜା ସରିଯାଇଛି, ଭୋଗ ଲଗେଇ ସାରିଛି, ବାକି ଭାଗବତ ବହି ପୁରା ଭାଗବତ ସରେଇକି ଫେର ନୂଆ ଅଧ୍ୟାୟ ଷ୍ଟାର୍ଟ କରି ଦିଆଯାଏ, ଏମିତି ରଖାଯାଏନି। ଫେର ଟିକେ ସମୟ ପରେ ମୁଁ ଭାଗବତ ବହି ଗୋଟେ ଅଧ୍ୟାୟ ପଢ଼ିନେବି, ଏମିତି ତ ଭାଗବତ ରହେନି, ତାକୁ ପୂରଣ କରିକି ଫେରେ ନୂଆ ଷ୍ଟାର୍ଟ କରାଯାଏ। ଷ୍ଟାର୍ଟ ହେବ ବର୍ଷ ସାରା ଏମିତି ଭାଗବତ ପଢ଼ାଯାଏ, ମୁଁ ବି ପଢ଼େ, ସମୟ ଯେତେବେଳେ କମ୍ କମ୍ ପଢ଼େ କିନ୍ତୁ ପଢ଼େ। ଏମିତି ପୂଜା ଆଉ ଦେଖେଇବି ପଢ଼ିଲା ବେଳକୁ। ନମଃ ନୃସିଂହ ଚରଣ ନାଗି ପରମ କାରଣ
जबिनवादी मध्य अंत विचारे नगटे जगत इंद्रिय अर्थ जे जानई सजते नित्य प्रकाश होई आनंद मने वेद सार ब्रह्मारे देखल विस्तार यार रूप हृदय चिति वेद पुरुष न जानते मूर्तिका विकास जे मंत जलरे होई कल्पित जले उपल बुद्धि करी मूर्ख तृष्णरे जेने बारी रूप रूप स्थिति तिमि जार गोचर अनुमानी स्वभावे नुहे जे ते मंत ए संसार यज्ञ मत आत्म प्रकाश सदा थाई निस्तुक गुरुए बोलाई सत्य परमानंद हरि जा भावे भव सत्य करी हेमंत सत्य रूपे जार तापदे मोर नमस्कार तार चरण नित्य ध्यान करित रति साधु जन से कृपा पाद से कृष्ण हृदय पाद धरि प्रबंधे गीत नाद करि अशेष जनकर हिते कहि दास जगन्नाथ निर्मल मुनिकर मते हरि चरित भगवते कहिबि अछि जते गुण सुजने सावधान शुण कपट धर्म जहि नाही परम शत्रे बोलै ये साधु जन धर्म माया वर्जित शुद्ध कर्म से धर्म जही अनुमान संसार जेते ज्ञानी नहीं ताकर एमती आज थिला पूजा छोटिया पूजा बेस लंबा वीडियो ना देखिए केमती लगला कमेंट करके निश्चय जनइबे मोर कहवा कथा है आजिकल पिला माने बहुत रागुंट आम पेरेन्ट्स मैंने कौन करा कथा ना संध्या बेले हो पाने तो आजिकल एत पाठ पढ़ा टाइम मिलूनी जी जिते टाइम मिलूँ संध्या टी भागवत गीता पिला कहतु पढ़ापाई राग आग कमिज पाकर पा भल मनीष हे तेणु पाने कहतु गीता पढ़ापाई मु रुचि बाय।